ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ମହାମାରୀ କରୋନା ତା'ର ପ୍ରଳୟଙ୍କରୀ ରୂପ ଦେଖାଇ ସାରିଛି। କରୋନାର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ସମୟରେ ବିଶ୍ୱ ତଥା ଦେଶ ଏବଂ ଆମ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଛନ୍ତି। କୋଭିଡ୍ ରୋଗର ନିରାକରଣ ପାଇଁ କୋଭିଡ୍ ଟିକାକରଣ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କୋଭିଡ୍ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ଉଦ୍ୟମ ଏବଂ ଚେଷ୍ଟା ଦ୍ୱାରା ବର୍ତ୍ତମାନ ଭାରତ 100 କୋଟି ଟିକାକରଣରେ ପହଞ୍ଚି ପାରିଛି। ସାଥିଓ, 100 କରୋଡ ଭ୍ୟାକ୍ସିନ୍ ଡୋଜ୍, ୟେ କେବଳ ଏକ ଆଙ୍କଡ଼ା ନହିଁ ହେ, ୟେ ଦେଶ କେ ସାମର୍ଥ୍ୟ କା ପ୍ରତିବିମ୍ବ ହେ, ଇତିହାସ କେ ନୟେ ଅଧ୍ୟାୟ କି ରଚନା ହେ। ये उस नए भारत की तस्वीर है जो कठिन लक्ष्य निर्धारित कर उन्हें हासिल करना जानता है। आज आलोचनार विषय 100 कोटी सफल टीकाकरण। आम गणे उपस्थित अच्छा मीर सुरेन्द्र साई इंस्टीट्यूट ऑफ मेडिकल साइंस एंड रिसर्च सेंटर बुर्लार कम्युनिटी मेडिसिन विभाग सहयोगी प्रोफेसर डाक्टर स्मिता कुमारी पंडा। ନମସ୍କାର ଡାକ୍ତର ପଣ୍ଡା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡକ୍ଟର ପଣ୍ଡା, ଭାରତରେ 100 କୋଟି ଟିକାକରଣ ଅଭିଯାନ କ'ଣ? ଏ ଅକ୍ଟୋବର 21 ତାରିଖ ଦିନ 100 କୋଟି ଟିକାକରଣ ଅଭିଯାନକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିପାରିଛି। 100 କୋଟି ଡୋଜ୍, 100 କୋଟି ଅଭିଯାନ ମାନେ 100 କୋଟି ଡୋଜ୍, ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମିଶାଇ 9 ମାସ ଭିତରେ ଭାରତ ଏହି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିପାରିଛି। ଆଜ୍ଞା ଡକ୍ଟର ପଣ୍ଡା, ଭାରତର ଜନସଂଖ୍ୟାର କେତେ ଭାଗ କୋଭିଡ୍ ଟିକା ନେଇସାରିଲେଣି? ଭାରତ ଗୋଟିଏ ବିରାଟ ଦେଶ। ଆମ ଦେଶର ଲୋକ ସଂଖ୍ୟା 130 କୋଟି। ଆମ ବର୍ତ୍ତମାନ ଦେଖିବାକୁ ଗଲେ 70% ବୟସ୍କ ଲୋକ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଟିକା ନେଇସାରିଲେଣି। 70% ଲୋକ ଗୋଟିଏ ଡୋଜ୍ ଟିକା ନେଇସାରିଛନ୍ତି ଏବଂ 32% ଲୋକ 2ଟା ଡୋଜ୍ ଟିକା ନେଇସାରିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ 2/3 ଲୋକ ଆମ ଦେଶରେ ଭ୍ୟାକ୍ସିନେଟେଡ଼ ବା ଟିକା ନେଇସାରିଛନ୍ତି। ଭାରତରେ ଟିକାକରଣ କେବେ ଆରମ୍ଭ ହୋଇଥିଲା ଏବଂ ଆଜି ଯାଏଁ କେଉଁ କେଉଁ ସୋପାନ ଦେଇ ବର୍ତ୍ତମାନ ସ୍ତରରେ ଏହା ପହଞ୍ଚିଛି? ଭାରତରେ ଟିକାକରଣ ଅଭିଯାନ ଜାନୁଆରୀ 16 ତାରିଖ ଦିନ ଆରମ୍ଭ ହୋଇଥିଲା, 2021 ମସିହା ଜାନୁଆରୀ 16 ତାରିଖ। ତା ଆଗରୁ ଟିକା ଉତ୍ପାଦନ ଏବଂ ଟିକା ବିତରଣ କାମ ଆରମ୍ଭ ହୋଇଯାଇଥିଲା। ଜାନୁଆରୀ 16ରେ ପ୍ରଥମ ସୋପାନରେ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ପ୍ରଦାନର ବ୍ୟବସ୍ଥା କରାଗଲା, ଯେଉଁମାନଙ୍କୁ ହେଲ୍ଥ କେୟାର ୱାର୍କର କୁହାଗଲା, ଏବଂ 2 ଫେବୃଆରୀ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ପର୍ଯ୍ୟାୟକ୍ରମେ ସାମିଲ କରାଗଲା। ମାର୍ଚ୍ଚ 1 ବୟସ୍କ ବ୍ୟକ୍ତିମାନଙ୍କୁ 60 ବର୍ଷରୁ ଯିଏ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରୁଗ୍ଣ, ସେମାନଙ୍କୁ ଟିକାକରଣରେ ପର୍ଯ୍ୟାୟଭୁକ୍ତ କରାଗଲା। 1 ଏପ୍ରିଲ୍ ଆମେ 45 ବର୍ଷରୁ ଉର୍ଦ୍ଧ୍ୱ ସବୁ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣର ସୁଯୋଗ ଦିଆଗଲା। ମେ 1 ତାରିଖରୁ ଭାରତ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଟି ବ୍ୟକ୍ତି ବିଶେଷକୁ ଟିକାକରଣର ସୁଯୋଗ ପ୍ରଦାନ କରି ଚାଲିଛି। ପର୍ଯ୍ୟାୟକ୍ରମେ ଆମେ ଧୀରେ ଧୀରେ ସବୁ ବର୍ଗର ଲୋକଙ୍କୁ ଟିକାକରଣର ସୁଯୋଗ ଦେଇ ଚାଲିଛୁ। ଯେତେବେଳେ ଆମ ପାଖରେ କମ୍ ଟିକା ଥିଲା, ନୂଆ ଯେତେବେଳେ ଆମର ଉତ୍ପାଦନ ଆରମ୍ଭ ହୋଇଥିଲା, ଆମ ପାଖରେ କମ୍ ଟିକା ଥିଲା, ତ ଆମେ ହାଇ ରିସ୍କ ଗ୍ରୁପ୍, ଯେଉଁମାନେ ବେଶୀ କୋଭିଡ଼ ହେବା ପାଇଁ ଉପଯୋଗୀ, ଯେମିତିକି ବୟସ୍କ ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର, ସେମାନଙ୍କୁ ଟିକା ପ୍ରଥମେ ଦିଆଗଲା। ମାନେ ପ୍ରଥମେ ବୟସ୍କ ବ୍ୟକ୍ତିମାନେ ଏବଂ ଫ୍ରଣ୍ଟଲାଇନ୍ ଯୋଦ୍ଧାମାନଙ୍କୁ, ଫ୍ରଣ୍ଟଲାଇନ୍ ୱାର୍କର, ସ୍ୱାସ୍ଥ୍ୟକର୍ମୀ ମାନେ ସବୁଠୁ, ଡାକ୍ତର ଏବଂ ନର୍ସମାନଙ୍କୁ ମଧ୍ୟ ଦିଆଯାଇଥିଲା, ପାରାମେଡ଼ିକାଲ ୱାର୍କର, ନର୍ସ ସମସ୍ତଙ୍କୁ ଦିଆଯାଇଥିଲା। କାହିଁକି ନା ସେମାନେ ସବୁଠୁ ଅଧିକ ରିସ୍କରେ ରହୁଛନ୍ତି, ସବୁବେଳେ ସେମାନେ COVID-19 କେସ୍ର ସମ୍ପର୍କରେ ଆସୁଛନ୍ତି, ତ ସେମାନଙ୍କୁ ପ୍ରଥମେ ଟିକାକରଣ ଅଭିଯାନରେ ସାମିଲ କରାଯାଇଥିଲା। ତାପରେ ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କୁ
ସାମିଲ କରାଯାଇଥିଲା। ପରେ ବୟସ୍କ ବ୍ୟକ୍ତିମାନଙ୍କର ମଧ୍ୟ ରିସ୍କ ଅଧିକ, ସେଇଥିପାଇଁ ସେମାନଙ୍କୁ ସାମିଲ କରାଗଲା ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ରୁଗ୍ଣ ବ୍ୟକ୍ତିମାନଙ୍କୁ ସାମିଲ କରାଗଲା ଏବଂ ତାପରେ ସବୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଗଲା। ବର୍ତ୍ତମାନ ଆମ ଦେଶରେ କେଉଁ କେଉଁ କୋଭିଡ଼ ଟିକା ବ୍ୟବହାର କରାଯାଉଛି? ଆମ ଦେଶରେ ବର୍ତ୍ତମାନ 3ଟି କୋଭିଡ଼ ଟିକା ବହୁଳ ଭାବରେ ବ୍ୟବହାର କରାଯାଉଛି। ସେଥିରୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସରକାରୀ ସ୍ତରରେ ମାଗଣାରେ ଉପଲବ୍ଧ ଏବଂ ସ୍ପୁଟନିକ୍ ଭି ବେସରକାରୀ ସ୍ତରରେ ଉପଲବ୍ଧ। ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ସ୍ଥାନ ବର୍ତ୍ତମାନ କେଉଁଠି? ଆମେ ଦେଖିବାକୁ ଗଲେ ଚୀନ ପ୍ରଥମ ଦେଶ ଯିଏ 100 କୋଟି ଟିକାକରଣ କରାଇପାରିଲା। କିନ୍ତୁ ଚୀନ ଜୁନ୍ 2020ରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କଲା ଏବଂ ଜୁନ୍ 2021ରେ 100 କୋଟି ଟିକାକରଣ ସମ୍ପୂର୍ଣ୍ଣ କଲା। ତାକୁ ଏଥିପାଇଁ ଗୋଟିଏ ବର୍ଷ ଲାଗିଗଲା। ଭାରତ ମାତ୍ର 9 ମାସ ସମୟ ଭିତରେ ଟିକାକରଣର 100 କୋଟି ମାଇଲ ଖୁଣ୍ଟକୁ ଅତିକ୍ରମ କରିସାରିଛି। ତ ଭାରତ ପାଇଁ ଏ ଗୋଟେ ସମ୍ପୂର୍ଣ୍ଣ ନୂଆ ଏବଂ ଗୌରବପୂର୍ଣ୍ଣ କଥା। ବ୍ରାଜିଲ ଏବଂ ଆମେରିକା ଭାରତ ପରେ ପରେ ଏଇ ସ୍ଥାନରେ ରହିଛନ୍ତି। ଏଯାଏଁ ଭାରତ ଚୀନ ପରେ ଭାରତ ହିଁ 100 କୋଟି ଟିକାକରଣରେ ପହଞ୍ଚି ପାରିଛି। ଏଇ ଅଦ୍ଭୁତପୂର୍ବ ସଫଳତା ପାଇଁ ଆମେ କାହାକୁ ଶ୍ରେୟ ଦେବା? ଏଇ ଅଦ୍ଭୁତପୂର୍ବ ସଫଳତା ପାଇଁ ଆମର ବିଭିନ୍ନ ଦିଗଗୁଡ଼ିକ ଆମେ ବିଚାରକୁ ନେବା। ଏ କେବଳ ଗୋଟିଏ ଜିନିଷର କଥା ନୁହେଁ, ବିଭିନ୍ନ ଦିଗ ମାନେ ଆତ୍ମନିର୍ଭର ଭାରତ, ଏଇ କଥାଟା ଆପଣ ବାରମ୍ବାର ଶୁଣିଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା। ସାଥିଓ, ଆଜ କୈ ଲୋକ ଭାରତ କେ ଭ୍ୟାକ୍ସିନେସନ ପ୍ରୋଗ୍ରାମ କି ତୁଳନା ଦୁନିଆ କେ ଦୂସରେ ଦେଶୋଁ ସେ କର ରହେ ହୈଁ। ଭାରତ ନେ ଜିସ ତେଜି ସେ 100 କରୋଡ କା 1 ବିଲିୟନ କା ଆଙ୍କଡ଼ା ପାର କିଆ ହୈ ଉସକି ସରାହନା ବି ହୋ ରହି ହୈ। ତ ଆତ୍ମନିର୍ଭର ଭାରତରେ ଆମେ ଟିକାକରଣ, ଟିକା ଉତ୍ପାଦନ, ଟିକା ପ୍ରଡକ୍ସନ୍ ଏବଂ ଚିକିତ୍ସକ ଓ ଗବେଷକମାନଙ୍କୁ ସୁଯୋଗ ଦେଲୁ ଟିକା ଉତ୍ପାଦନ କରିବା ପାଇଁ ଆଉ ଟିକା ଉପରେ ଗବେଷଣା କରିବା ପାଇଁ। ଦ୍ୱିତୀୟରେ ମାଗଣା ଟିକାଦାନ ବ୍ୟବସ୍ଥା କରାଗଲା। ତୃତୀୟରେ ପର୍ଯ୍ୟାୟକ୍ରମେ ଟିକା ଦିଆଗଲା। ପର୍ଯ୍ୟାୟକ୍ରମେ ଯେଉଁ ମୁଁ ଏବେ କହିଲି ଆପଣଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ୱାର୍କର୍ଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ରୁଗ୍ଣ ବ୍ୟକ୍ତି, 18 ବର୍ଷରୁ ଅଧିକ ବ୍ୟକ୍ତି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଆମେ ତାଲିକାଭୁକ୍ତ କଲୁ। ଏବଂ କୋୱିନ୍ ଆପ୍, ଆପଣ ଶୁଣିଥିବେ କୋୱିନ୍ ଆପ୍, ଯିଏ ଯାହା ପାଇଁ ଆମେ ସଫଳ ଟିକାକରଣର ଶୀର୍ଷରେ ପହଞ୍ଚି ପାରିଲୁ, ସିଏ ଲୋକଙ୍କର ନାଁ, ଲୋକଙ୍କର ଆଧାର କାର୍ଡ଼ ନମ୍ବର, ସ୍ଥାନ, ଡେଟ୍ ଏବଂ ଡୋଜ୍ ସବୁ ବିଭିନ୍ନ ବିଶେଷ ବିବରଣୀ ଉଲ୍ଲେଖ କଲା ଏବଂ ତାକୁ ରଖିଲା ଏବଂ ତାଦ୍ୱାରା ସବୁଗୁଡ଼ାକ ଟିକାକରଣର ପ୍ରୋସିଜିଓର ବା ପ୍ରସେସକୁ ଆମେ ସୁବିଧା ହିସାବରେ କରିପାରିଲୁ। ତ କୋୱିନ୍ ଆପ୍କୁ ବି ଆମେ ଶ୍ରେୟ ଦେବା। ତାପରେ ଡିଜିଟାଲାଇଜେସନ୍ ବା ସେଇଥିପାଇଁ ଆମେ ବହୁତ କିଛି ଜିନିଷ ଉପଲବ୍ଧି କରିପାରିଲୁ। ତାପରେ ଆପଣ ଆମର ଆନ୍ତର୍ଜାତିକ ସହଯୋଗ ଏବଂ ସହଭାଗିତା, ଆନ୍ତର୍ଜାତିକ ସହଯୋଗ ମାନେ ଆମେ ବିଭିନ୍ନ ଦେଶରୁ ବିଭିନ୍ନ ସାହାଯ୍ୟ ସହଯୋଗ ପାଇପାରିଲୁ। ଯେମିତିକି UKରୁ ଆମେ ଆଣିଲୁ ଆଷ୍ଟ୍ରାଜେନିକା ଟିକାର ରିସୋର୍ସ ମେଟେରିଆଲ ଅର୍ ସେଇଥିରୁ ଆମେ ତିଆରି କଲୁ କୋଭିସିଲ୍ଡ, ସେରମ ଇନଷ୍ଟିଚ୍ୟୁଟ୍ ତିଆରି କଲା। ସେମିତି ରଷିଆରୁ ଆମେ ଆଣିଲୁ ସ୍ପୁଟନିକ୍ ଭି, ତାକୁ ଡକ୍ଟର ରେଡ୍ଡି ଏଠି ପ୍ରସାର ଓ ପ୍ରଚାର କରୁଛି। କୋଭାକ୍ସିନ୍ ଟୋଟାଲି ଆମର ନିଜର ଉତ୍ପାଦନ। ଏବେ ଆହୁରି ବି ନୂଆ 2ଟା ଟିକା ଆସିଗଲାଣି, ସେଥିରୁ ଜାଇକୋଭ୍ ଡି ଯେଉଁଟା ଭାରତରେ ଉପଲବ୍ଧ ଏବଂ ଦେବା ପାଇଁ ଜାଇକୋଭ୍ ଡି ଟିକା ରେଡି ହୋଇସାରିଲାଣି। ଭାରତ ଭଳି ଏକ ବିଶାଳ ଓ ବହୁବିଧ ସମାଜରେ ଏଭଳି ଏକ କଠିନ ଉପଲବ୍ଧ ହାସଲ କରିପାରିଛି, ଏହାର ରହସ୍ୟ କ'ଣ? ବିଭିନ୍ନ ଦିଗଗୁଡ଼ାକ ଆମେ ଏବେ ବର୍ତ୍ତମାନ ବିଭିନ୍ନ ଦିଗଗୁଡ଼ାକ ଡିସ୍କସନ୍ କଲା ବା ଏଥିରେ ଆମେ ଶ୍ରେୟ କିଛିଟା ଜଣ ଲୋକଙ୍କୁ ଦିଆଯାଇପାରିବ। ଯେମିତିକି ଟିକା ଉତ୍ପାଦକ, ଗବେଷକ, କାର୍ଯ୍ୟକ୍ରମ ପରିଚାଳକ, ଆମର ନେତାମାନେ ଓ ନୀତି ନିର୍ଦ୍ଧାରକର୍ତ୍ତାମାନେ, ଆମର ପ୍ରଧାନମନ୍ତ୍ରୀଙ୍କ କଥା ଯେମିତି ଆମେ ସମସ୍ତଙ୍କ ସାଥିରେ ଆପ୍ ସବକେ ସାଥ ସବକେ ପ୍ରୟାସ, ଏବେ ବର୍ତ୍ତମାନ ସେଟା କଲର୍ ଟୋନ୍ରେ ମଧ୍ୟ ଫୋନ୍ରେ ଉପଲବ୍ଧ,
हमें कॉल फोन में सुनी पर चुजे आपके साथ से आपके प्रयास से आपके साथ आपके प्रयास से तो समस्त प्रतिटी नागरिक को हमें एथिर श्रेय देबा तो हमें एई श्रेय गणमाध्यम को भी देबा कहीं ना गणमाध्यम भूमिका मध्य उच्च प्रशंसनीय एवं एई श्रेय देई हमें अन्य गुड़िया जिनस जमती कि आमर उपलब्धि आमर गवेषणागत उपलब्धि को आम आहरी त्वरान्वित कर डॉक्टर पंडा प्रथम ये कोविड टीका नाप लोक मैंने भयभीत होते मन कि आशंका रोला एवं परिस्थिति बदली कि परिस्थिति तो बहुत मात्रा रे बदली आशंकर आश्वासन परिणत हो जाए कहीं आप देखुं आशंका हबार मुख्य कारण थिला पार्श्व प्रतिक्रिया साइड इफेक्ट बा पार्श्व प्रतिक्रिया तो से गुड़ाक आम प्रथम तीन टा जो वैक्सीन मु कहली कोविशील्ड कोवैक्सीन आ स्पुटनिक भी से कि मात्रा रे पार्श्व प्रतिक्रिया देखाई कि पार्श्व प्रतिक्रिया गुड़ाक गुरुतर नुहे मुंड बिंधिबा ज्वर हेबा गोड़ हाथ बिंधिबा मुंड दुर्बल लागिबा एगुड़ाक गोटे दी दिन किंबा बेसे बेसी चार पांच दिन भीतर ठीक हो जाए किंतु वयस्क व्यक्ति मानकर टीका नेबार अभ्यास नाही आम जिते टीकाकरण अभियान भारत में करूचु सबुथिरे आम छोट पिला मानकु टीकाकरण अभियान रे सामिल करूचु आमर जो नेशनल इम्युनाइजेशन शेड्यूल अछि सेथिरे तो वयस्क लोक मैंने प्रथम एत मात्र टीका ने अभियान रे तो वयस्क लोक मान आशंका रहा स्वाभाविक से आशंकित आम काले आमको कौन प्रोब्लेम हो पारे किंतु यही आशंका अमूलक प्रमाणित है कहीं आज जाए शहे कोटी टीकाकरण भितर सेमी कि गुरुतर पार्श्व प्रतिक्रिया देखा जाए ना एवं भारत वर्ष एक चतुर्थांश व्यक्ति प्रथम डोज नहीं दुई तृतीयांश व्यक्ति द्वितीय डोज नहीं आग्रह उत्साह कहीं कमी जा देखु आमर धीरे धीरे मनुष्य गोटे जिनस को पासुरी पकाए आमर कोविड 19 मृत्युर विभीषिका धीरे धीरे भूलवाक लगी मनुष्य से मृत्युर भय मध्य तार कमीगला से यही आग्रह उत्साह धीरे धीरे कमी जा लोकों मनरे से आग्रह उत्साह को पुनः जागृत करने एमर प्रिय प्रधानमंत्री तांकर भाषण रे कही हर घर दस्तक प्रति घर बुली बुली स्वास्थ्यकर्मी माने टीका योग्य वयस्क व्यक्ति मान देबे और से मानक बुझेबे टीकाकरण उपकारिता और टीका देबे अक्टोबर 21 तारीख में से प्रधानमंत्री श्रीयुक्त नरेंद्र मोदी देशवासी को मध्य वार्ता देइछंती हर घर दस्तक से आम एवं 48 जिला देशर 48 जिला को प्रथम स्तर में बछा जाइए जो थी हर घर दस्तक कम आरंभ कराब घर घर बुली स्वास्थ्यकर्मी योग्य वयस्क व्यक्ति को टीका जोगाई देवे अच्छा छुआ मान टीकाकरण के आरंभ हम छोट पिला तो समस्ते व्यस्त कहीं छोट पाने जाए टीका दे पारिने कि गोटे भल कथा है छोट पानी जिते बड़े कोविड होकर गुरुतर हबार आशंका बहुत कम से गुरुतर बेमारी पड़ूना जहाँफल आम टीकाकरण को एतिक दिन बीतीगले भी आम एत बेसी तृतीय लहर किंबा पिला बेसी भागरे सफर करवाटा आम देखिपारे तो से आमर एबे जेते गवेषणा चली गवेषणा रे आमे सफल हेचु और आमे दीटा टीका एजाए एजावत पाई सालुनी जेंती कि हला जाइकोव डी से 12 वर्ष रु उद्ध वयस्क पिला मानको पाई उपलब्ध एवं कोवैक्सीन 2 वर्ष रु उर्ध वयस्क पिला मानको पाई उपलब्ध किंतु आमे निर्देशावली को अपेक्षा करिचु जेतेबेले आमकु स्पष्ट निर्देशावली मिलिबो आमे छुआ मानकु टीकाकरण कार्यक्रम भी आरंभ करि परिबो जेहेतु आम पाखे टीका उपलब्ध अच्छी अच्छा मैडम मो मन गोटे क्वेश्चन आस गर्भवती महिला माने एवं स्तन्यपान करूथवा महिला माने ए टीकाकरण कोन नहीं पारिबे तंका में कोन एटा सेफ हाँ गर्भवती महिला और स्तन्यपान करूथवा महिला माने टीकाकरण आराम रे नहीं पारिबे से मानको पई टीकाकरण संपूर्ण भाव रे सेफ किछि भी असुविधा नाही गरम टीका ननेले से माने कोविड 19 बीमारी रो सम्मुखीन हेबे एवं विभिन्न गुरुत्वर प्रॉब्लम रे कष्ट पाइबार संभावना रही कोविड टीका कार्यक्रम रे ओडिशा रा स्थिति कौन
ଓଡ଼ିଶାର ସ୍ଥିତି ଉତ୍ସାହଜନକ। ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଓଡ଼ିଶା ଆଗେଇ ଚାଲିଛି ଏବଂ ଆମେ ସବୁଥିରେ ଆଗୁଆ। ଆମର COVID-19 କଣ୍ଟ୍ରୋଲ ପ୍ରସେସରେ ବି ଆମେ ଆଗୁଆ, ଟୀକାକରଣ ପ୍ରୋଗ୍ରାମରେ ବି ଆମେ ଆଗୁଆ। ଅଲରେଡ଼ି 3 କୋଟି ଲୋକ ଆମର ଟୀକା ନେଇସାରିଲେଣି ଏବଂ 1 କୋଟି ଲୋକ 2ଟା ଡୋଜ୍ ନେଇସାରିଲେଣି, ଆଉ ଅତି ଶୀଘ୍ର ଆମେ ସମ୍ପୂର୍ଣ୍ଣ ଟୀକାକରଣ କରିପାରିବୁ ବୋଲି ଆମର ଦୃଢ଼ ବିଶ୍ୱାସ। ଯେ କୋଭିଡ଼ ଟୀକା ନେଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବେଳେବେଳେ କୋଭିଡ଼ ହେଉଛି, ତେବେ ଏ ଯେଉଁ ବୁଷ୍ଟର ଟୀକାର ଆବଶ୍ୟକତା ପଡ଼ୁଛି କି? କୋଭିଡ଼ ଏବେ ସେସବୁ ବାବଦରେ ଗବେଷଣା କରିକି ଯାହା ଜଣାଯାଇଛି ଯେ ବିଭିନ୍ନ ପ୍ରକାର ଷ୍ଟଡି କରାହେଇଛି, ସେଥିରୁ ଜଣାଯାଇଛି ଯେ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କୁ 6ରୁ 8 ମାସ ଭିତରେ କୋଭିଡ଼ ଭ୍ୟାକ୍ସିନ୍ର ପ୍ରୋଟେକ୍ଟିଭ୍ ଏଫିକାସି ଯେଉଁଟା କୁହାଯାଏ ସେଇଟା ଧୀରେ ଧୀରେ କମିବାରେ ଲାଗୁଛି, ଏବଂ ସେଇଥିପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। କିନ୍ତୁ ସେଥିପାଇଁ ଗବେଷଣା ଜାରି ରହିଛି, ବିଭିନ୍ନ ଫରେନ୍ କଣ୍ଟ୍ରିରେ ଦେଶ ବିଦେଶରେ, ଇସ୍ରାଏଲ ଭଳିଆ ଗୋଟିଏ ଦେଶ ଏବଂ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ରୁଗ୍ଣ ବ୍ୟକ୍ତିମାନଙ୍କୁ, ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ବୁଷ୍ଟର ଡୋଜ୍ ଟୀକା ଦେବା ଆରମ୍ଭ ହୋଇଗଲାଣି। କିନ୍ତୁ ଆମ ଦେଶରେ ଆମେ ICMR ଏବଂ ଆମର ନେତା ଓ ନୀତି ନିର୍ଦ୍ଧାରକମାନେ ଯାହା ଡିସିଜନ୍ ନେବେ ଓ ନିର୍ଦ୍ଦେଶାବଳୀ ଦେବେ ଆମେ ସେଗୁଡ଼ାକ ଫଲୋ କରିବୁ। ଆମର ପ୍ରଥମ ଟାର୍ଗେଟ୍ ହେଲା 2ଟା ଡୋଜ୍ ଦେବା, ସବୁ ବୟସ୍କ ବ୍ୟକ୍ତିଙ୍କୁ 2ଟା ଡୋଜ୍ ଦେବା, ତାପରେ ଛୋଟ ପିଲାମାନଙ୍କୁ 2ଟା ଡୋଜ୍ ଦେବା, ତାପରେ ଆମେ ବୁଷ୍ଟର ଡୋଜ୍ କଥା ବିଚାରକୁ ଆଣିବା। ମ୍ୟାଡ଼ାମ, ଅନ୍ୟାନ୍ୟ ଦେଶମାନଙ୍କରେ ତୃତୀୟ ଡୋଜ୍ ମଧ୍ୟ ଦିଆଯାଉଛି, ଆମେ ପ୍ରଥମ ଆମର କାର୍ଯ୍ୟ ହେଲା ଆମେ ଏବେ 100 କୋଟିରେ ପହଞ୍ଚିଛେ, ସେଥିରୁ 70% ମାତ୍ର ଗୋଟିଏ ଡୋଜ୍ ନେଇଛନ୍ତି। ତ ଆମର ଏବେ ପ୍ରଥମ କାମ ହେଲା ପ୍ରତିଟି ବ୍ୟକ୍ତି 2ଟା ଡୋଜ୍ ନେବ। ଯେଉଁମାନେ 2ଟା ଡୋଜ୍ ନେଇସାରିଛନ୍ତି ସେମାନେ 2ଟା ଡୋଜ୍ ଯେଉଁମାନେ ନେଇସାରିଛନ୍ତି ସେମାନଙ୍କ କଥା ପରେ ବିଚାରକୁ ଆସିବ। 2ଟା ଡୋଜ୍ ନେବା ପ୍ରଥମେ ହେଲା ସମ୍ପୂର୍ଣ୍ଣ ଟୀକାକରଣ ହେବ ଡିସେମ୍ବର ଶେଷ ସୁଦ୍ଧା, ତାପରେ ମାର୍ଚ୍ଚ ସୁଦ୍ଧା ଆମେ ସବୁ ଛୋଟ ପିଲାମାନଙ୍କ କମ୍ପ୍ଲିଟ୍ ଟୀକାକରଣ କରିବୁ 2ଟା ଡୋଜ୍ ସବୁ ଛୋଟ ଛୁଆଙ୍କୁ, ତାପରେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ର ଆବଶ୍ୟକତା ସମ୍ପର୍କରେ ଚିନ୍ତା କରାଯିବ। ମ୍ୟାଡ଼ାମ, ଗଲା ବର୍ଷ ମାନେ ନଭେମ୍ବର ଡିସେମ୍ବର ମାସରେ କୋଭିଡ଼ର ସ୍ଥିତି ଠିକ୍ଠାକ୍ ଥିଲା, ଏଇ ବର୍ଷ ମାର୍ଚ୍ଚ ମାସରେ ଏ ଯେଉଁ ଦ୍ୱିତୀୟ ଲହର ଆସିଲା କୋଭିଡ଼ର ସ୍ଥିତି ଅସମ୍ଭାଳ ହୋଇଗଲା, ଏବଂ ଆମେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି କୋଭିଡ଼ର ସ୍ଥିତି, ତେବେ ଆଗକୁ ଆମେ କ'ଣ ଆଶା କରିବା? ଦେଖନ୍ତୁ, କୋଭିଡ଼ର ସ୍ଥିତି ଆମର ଗତବର୍ଷ ଯେତେବେଳେ ପ୍ରଥମ ଲହର ଆସିଥିଲା ଆମେ ଦେଖିଥିଲେ, କିନ୍ତୁ ହଠାତ୍ ଏଇ ଟାଇମ୍ରେ ଯେମିତିକି ନଭେମ୍ବର ଡିସେମ୍ବର ସମୟରେ ଆମର କୋଭିଡ଼ର ଇନଫେକ୍ସନ୍ ଟିକେ କମିଗଲା, ତାପରେ ଆମେ ଜାନୁଆରୀ ଫେବୃଆରୀ ବେଳକୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ତ ସମସ୍ତଙ୍କ ମନରେ ଖୁସି ଆସିଗଲା ଯେ ଆମକୁ ଆଉ କୋଭିଡ଼ ହବ ନାହିଁ। ତାପରେ ଆମର ଟୀକାକରଣ ସମ୍ପୂର୍ଣ୍ଣ ରୂପେ ହେଇନଥିଲା, ଆରମ୍ଭ ହେଇଥିଲା, ତାପରେ ଆମର ଟୀକା ଉତ୍ପାଦନ ବି କମ୍ ଏମାଉଣ୍ଟରେ ହଉଥିଲା, ଟୀକା ଉତ୍ପାଦନ ବି ଆରମ୍ଭ ହୋଇଥିଲା, ତ ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଟୀକାକରଣ କିମ୍ବା ବେଶୀ ଲାର୍ଜ ଏମାଉଣ୍ଟରେ ଟୀକାକରଣ କରିପାରୁନଥିଲୁ। ସେତିକି ବେଳେ ଆମର ଏ ଯେଉଁ ଢିଲା ମନୋବୃତ୍ତି ଯୋଗୁଁ, ଲୋକଙ୍କର ଢିଲା ମନୋବୃତ୍ତି ଯୋଗୁଁ ଆମର ଦ୍ୱିତୀୟ ଲହର ଆସିଗଲା, ଆଣ୍ଡ ଦ୍ୱିତୀୟ ଲହର ଏତେ ଜୋର ହେଲା ଲୋକଙ୍କର ମୃତ୍ୟୁ ବିଭୀଷିକା ଏବେ ବି ଆମେ ମନରୁ ଭୁଲିପାରିବାନି। ତ ତାପରେ ଏବେ ଧୀରେ ଧୀରେ ପୁଣି କମିଗଲାଣି କୋଭିଡ଼ର ସ୍ଥିତି ଠିକ୍ ଅଛି, କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ଭିତରେ ଫରକ ହେଲା 100 କୋଟିର ଟୀକାକରଣ। ଆମେ 100 କୋଟିର ମାଇଲ ଖୁଣ୍ଟକୁ ଏବେ ଅତିକ୍ରମ କରିସାରିଛୁ, ତ 100 କୋଟି ଟୀକାକରଣ ଯେହେତୁ ଆମେ କରିସାରିଛୁ ଆମ ଦେହରେ ଆଣ୍ଟିବଡି, ଯୋଉଟା ପ୍ରୋଟେକ୍ଟିଭ୍ ଆଣ୍ଟିବଡି କୁହାଯାଏ, ଆଣ୍ଟିବଡି ବଢିସାରିଛି, ତ ସେଇ ପ୍ରୋଟେକ୍ଟିଭ୍ ଆଣ୍ଟିବଡି ବଢି ବଢି ଯେତେବେଳେ ଆମେ ସମ୍ପୂର୍ଣ୍ଣ ଟୀକାକରଣ କରିବା, ଆମର 70ରୁ 80% ଲୋକଙ୍କ ଦେହରେ ପ୍ରୋଟେକ୍ଟିଭ୍ ଆଣ୍ଟିବଡି ହେଇଯିବ, ତାପରେ ଆମର ଗୋଷ୍ଠୀ ପ୍ରୋଟେକ୍ସନ୍ ବା ହର୍ଡ ଇମ୍ୟୁନିଟି ଯୋଉଟା କୁହାଯାଏ, ଗୋଷ୍ଠୀ ପ୍ରୋଟେକ୍ସନ୍ ହେଲା ମାନେ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିପାରିବା, ଏବଂ ସେଥିରେ ଆମେ ଆମର ବାକି ଜନସାଧାରଣଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ଶେଷରେ ଆମର ଜନସାଧାରଣଙ୍କୁ ବା ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଦେଖନ୍ତୁ, କୋଭିଡ଼ର ବିଭୀଷିକା ଏବେ ବି ଯାଇନି, କୋଭିଡ଼ ଆମ ମନରୁ ଲିଭିନି, ଟିକେ ଟିକେ ଫେଡ୍ ହେଇ ଚାଲିଛି, କିନ୍ତୁ ଏବେ ବି କହିବି ମୁଁ, ଆମେ ପ୍ରାଥମିକତା ହେଲା ସମସ୍ତେ 2ଟା ଡୋଜ୍ ଟୀକା ନେବା, ଦ୍ୱିତୀୟ ଜିନିଷ ହେଲା
ସାମାଜିକ ଦୂରତା ବଜାୟ ରଖିବା, ନିଶ୍ଚୟ ମାସ୍କ ପିନ୍ଧିବା, ହାତ ଧୋଇବା ସାନିଟାଇଜରରେ, ହାତ ଧୋଇବା ସାନିଟାଇଜରରେ, ଯେତେବେଳେ ହାତ ମଇଳା ହେଇନଥିବ ଆମେ ସାନିଟାଇଜର ୟୁଜ୍ କରିବା, ନହେଲେ ଆମେ ହାତ ସମ୍ପୂର୍ଣ୍ଣ ଭାବରେ 20-40 seconds ହାତ ହ୍ୟାଣ୍ଡ ୱାଶ୍ରେ ପାଣିରେ ଧୋଇବା, ବାହାରୁ ଆସିଲେ ହାତ ଗୋଡ଼ ଧୋଇ ଘରେ ପ୍ରବେଶ କରିବା, ଏବଂ ସବୁ ପ୍ରକାର କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିବା, ଏବଂ ଆମର ମନରେ ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ ଆସିବା ଦରକାର ଟୀକା ଉପରେ, ଏବଂ ଆଗ୍ରହ ରହିବା କଥା, ବିଶ୍ୱାସ ଓ ଆଗ୍ରହ ଉଭୟ ରହିବା କଥା, ଏବଂ ଆମେ ଅତି ଶୀଘ୍ର 100 crore ଟୀକାକରଣ କୁ ଅତିକ୍ରମ କରିଗଲେ, ଏବଂ ଅତି ଶୀଘ୍ର 200 crore ଟୀକାକରଣ ମଧ୍ୟ ଅତିକ୍ରମ କରିଯିବା, ଏବଂ ସମ୍ପୂର୍ଣ୍ଣ ଭାରତବର୍ଷ ଟୀକାକରଣ ହେଇଯିବ, ତ ଅଲ୍ଟିମେଟ୍ ଆମେ କୋଭିଡ୍ ହାରିବ, ଆମେ ଜିତିବା। ଭାରତ ନେ ଜିସ୍ ତେଜି ସେ 100 crore କା 1 billion କା ଆଙ୍କଡ଼ା ପାର କିଆ ହେ ଉସକି ସରାହନା ବି ହୋ ରହି ହେ, ଲେକିନ ଇସ୍ ବିଶ୍ଳେଷଣ ମେ ଏକ ବାତ ଅକ୍ସର ଛୁଟ ଜାତି ହେ କି ହମନେ ୟେ ଶୁରୁଆତ କହାଁ ସେ କି ହେ। ଦୁନିଆ କେ ଦୂସରେ ବଡ଼େ ଦେଶୋ କେ ଲିଏ ଭ୍ୟାକ୍ସିନ ପର ରିସର୍ଚ୍ଚ କରନା, ଭ୍ୟାକ୍ସିନ ଖୋଜନା, ଇସମେଁ ଦଶକୋଁ ସେ ଉନକି ମହାରତ ହୈ, ଏକ୍ସପର୍ଟାଇଜ୍ ଥୀ। ଭାରତ ଅଧିକତର ଇନ ଦେଶୋଁ କି ବନାଇ ଭ୍ୟାକ୍ସିନେସନ ପର ହି ନିର୍ଭର ରହତା ଥା, ହମ ବାହାର ସେ ମଙ୍ଗବାତେ ଥେ। ଇସୀ ବଜହ ସେ ଜବ 100 saal କି ସବସେ ବଡ଼ି ମହାମାରୀ ଆଇ ତୋ ଭାରତ ପର ସବାଲ ଉଠନେ ଲଗେ, କ୍ୟା ଭାରତ ଇସ ବୈଶ୍ୱିକ ମହାମାରୀ ସେ ଲଡ଼ ପାଏଗା, ଭାରତ ଦୂସରେ ଦେଶୋଁ ସେ ଇତନି ଭ୍ୟାକ୍ସିନ ଖରିଦନେ କା ପୈସା କହାଁ ସେ ଲାଏଗା, ଭାରତ କୋ ଭ୍ୟାକ୍ସିନ କବ ମିଲେଗୀ, ଭାରତ କେ ଲୋଗୋଁ କୋ ଭ୍ୟାକ୍ସିନ ମିଲେଗୀ ବି ୟା ନହିଁ, କ୍ୟା ଭାରତ ଇତନେ ଲୋଗୋଁ କୋ ଟୀକା ଲଗା ପାଏଗା କି ମହାମାରୀ କୋ ଫୈଲନେ ସେ ରୋକ ସକେ, ଭାଁତି ଭାଁତି କେ ସବାଲ ଥେ। ଲେକିନ ଆଜ ୟେ 100 crore ଭ୍ୟାକ୍ସିନ ଡୋଜ ହର ସବାଲ କା ଜବାବ ଦେ ରହା ହେ। ଭାରତ ନେ ଅପନେ ନାଗରିକୋଁ କୋ 100 crore ଭ୍ୟାକ୍ସିନ ଡୋଜ ଲଗାଇ ହେ, ଔର ବୋ ଭି ମୁକ୍ତ ବିନା ପଇସା ଲିଏ। ଦର୍ଶକ ବନ୍ଧୁ, ଆସନ୍ତୁ ଦୃଢ଼ ସଂକଳ୍ପ ନେବା, କୋଭିଡ଼କୁ ଆମ ଦେଶରୁ ଏବଂ ରାଜ୍ୟରୁ ହଟେଇବା, କୋଭିଡ଼ ଟୀକା ନେବା ଏବଂ କୋଭିଡ଼ ନିୟମ ମାନିବା, ନିଜେ କୋଭିଡ଼ ଟୀକାର 2 doses ନେବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଯଦ୍ୱାରା କି ନିକଟ ଭବିଷ୍ୟତରେ ଏହି 100 crore ଟୀକା ଅଭିଯାନ 200 crore ଟୀକାକରଣ ଅଭିଯାନରେ ପରିଣତ ହୋଇପାରିବ। ଡାକ୍ତର ପଣ୍ଡା, ଆପଣ ଆଜି 100 crore ଟୀକାକରଣ ଅଭିଯାନ ବିଷୟରେ ଅନେକ କିଛି ମୂଲ୍ୟବାନ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର।